ସାଙ୍ଗମାନେ ଆଜି ଆମେ ଦେଖୁଛୁ ଯେ ଏଫ୍ ୱାନ୍ର ତ ପ୍ରଶ୍ନ ତ ଆଯାଏ କ୍ଲାସ୍, କିନ୍ତୁ ଏଫ୍ ୱାନ୍ର ପ୍ରଶ୍ନ ତ ଆପଣଙ୍କର ଆସିନାହିଁ, କିଏ ଅପଲୋଡ଼୍ କରିନାହାନ୍ତି। ତ ମୁଁ ଆଉ ସାଙ୍ଗମାନେ ମୁଁ ଗୋଟେ PDFକୁ ଆଣି ମୁଁ ଏ ପ୍ରଶ୍ନ ଉତ୍ତର ଆଣିଛି। ପିଲାମାନେ ସାଙ୍ଗମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରିକି ଲାଇକ୍ କରିଦିଅନ୍ତୁ। ଆଉ ଦେଖିବା ଡ୍ୟାସ୍ ଅତିଥି ସତ୍କାର ପାଇଁ ଉଦ୍ଦିଷ୍ଟ ଆଚରଣ ଅଟେ, ସ୍ୱାଗତ କରିବା। F&B ର ପୁରା ନାମ କ'ଣ? ଫୁଡ୍ ଆଣ୍ଡ ବେଭରେଜ୍। ଖାଦ୍ୟ ଓ ପାନୀୟ ସେବା ମୁଖ୍ୟତଃ ଡ୍ୟାସ୍ ପ୍ରକାରର। କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାର। ସାମାଜିକ ସ୍ତରରେ ପ୍ରଚଳିତ ଅଭ୍ୟାସ ଓ ନୀତି ନିୟମକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଶିଷ୍ଟାଚାର କୁହାଯାଏ। ଲୋକଙ୍କ ପ୍ରତି ଦର୍ଶାଉଥିବା ଉତ୍ତମ ବ୍ୟବହାରକୁ ଡ୍ୟାସ୍ କୁହାଯାଏ। ଲୋକଙ୍କ ପ୍ରତି ଦର୍ଶାଉଥିବା ଉତ୍ତମ ବ୍ୟବହାରକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଆଚରଣ କୁହାଯାଏ। ଡ୍ୟାସ୍ ଏକ ସକାରାତ୍ମକ ଶାରୀରିକ ଭାଷା। ଡ୍ୟାସ୍ ଏକ ସକାରାତ୍ମକ ଶାରୀରିକ ଭାଷା। ସିଧା ଠିଆ ହେବ। ଡ୍ୟାସ୍ ଏକ ହୋଟେଲ ଅଟେ। ଆପଣ ଯେଉଁ ହୋଟେଲ ଜାଣିଛନ୍ତି, ଆପଣ ତାହା ଯଦି ଲେଖିପାରିବେ, ମେଫେର ହୋଟେଲ ଲେଖିପାରିବେ। ଆହୁରି କେତେ ଗୁଡ଼ିଏ ହୋଟେଲ ଅଛି, ଯେମିତିକି Star 11 ହୋଟେଲ, କେତେ ପ୍ରକାର ହୋଟେଲ ଅଛି। ତାପରେ ଆଉ ଗୋଟେ ଦେଖିବା, ଡ୍ୟାସ୍ ସହକର୍ମୀମାନଙ୍କ ସହିତ ଯୋଗାଯୋଗର ପ୍ରକ୍ରିୟା ଅଟେ। ସହକର୍ମୀଙ୍କ କଥାକୁ ଧ୍ୟାନପୂର୍ବକ ଶୁଣିବା। ସହକର୍ମୀଙ୍କ କଥାକୁ ଧ୍ୟାନ ଭାବରେ ଶୁଣିବା। ଡ୍ୟାସ୍ କାର୍ଯ୍ୟପଞ୍ଜିକା ସହିତ ଜଡ଼ିତ ତଥ୍ୟ, ଘଟଣାବଳୀ, ପଦକ୍ଷେପ। ଆପଣ ଏ ତିନିଟା ଭିତରୁ ଆପଣ ଗୋଟେ ଦେଖିପାରିବେ। ତାପରେ ହେଲା CCTVର ପୁରା ନାମ କ'ଣ? ତ ଶୁଣନ୍ତୁ, CCTVର ପୁରା ନାମ ହେଲା କ୍ଲୋଜ୍ ସର୍କିଟ୍ ଟେଲିଭିଜନ୍। ତ ସାଙ୍ଗମାନେ, ମୁଁ ଏତିକି ପଠେଇଛି ପିରିଓଡ଼ିକ୍ସର। ମୋର ଲଙ୍ଗ କ୍ୱେଶ୍ଚିନ୍ର ମୁଁ ଆଉ ଗୋଟେ ଭିଡ଼ିଓରେ ଛାଡ଼ୁଛି, ତ ଟିକିଏ ଅପେକ୍ଷା କରନ୍ତୁ, ମୋତେ ଟିକିଏ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ପଠେଇଦେବି। ବ୍ୟସ୍ତ ହୁଅନ୍ତୁନି। ଥ୍ୟାଙ୍କ୍ ୟୁ।